ସମସ୍ତେ ମସଜିଦ ନିକଟରେ ଥିଲେ। କେହି କିଛି ବୁଝିବା ଆଗରୁ ହଠାତ୍ ଫୁଟିଲା ବୋମା, ଆଉ ଏଥିରେ 60 ଜଣଙ୍କର ଜୀବନ ଯାଇଛି। ପାକିସ୍ତାନର ବେଲୁଚିସ୍ତାନ ନିକଟରେ ହୋଇଛି ଏଭଳି ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣ ପାଇଁ 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ବେଲୁଚିସ୍ତାନକୁ ପାକିସ୍ତାନରୁ ମୁକ୍ତ କରିବା ପାଇଁ ବେଲୁଚିସ୍ତାନ ମୁକ୍ତି ବାହିନୀ ପାକିସ୍ତାନ ସେନା ବିରୋଧରେ ଯୁଦ୍ଧ ଚଳାଇଛି। ଆଜି ସମସ୍ତେ ମସଜିଦ ନିକଟରେ ଏକାଠି ହୋଇ ଆଲୋଚନା କରିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ତେବେ ଏହାକୁ କୌଣସି ଆତଙ୍କବାଦୀ ସଂଗଠନ କରୁଥିବା ଅନୁମାନ କରାଯାଉଛି, ଆଉ ଭାରତ ମଧ୍ୟ ପରୋକ୍ଷରେ ଏଥିରେ ସମ୍ପୃକ୍ତ ଅଛି ବୋଲି ପାକିସ୍ତାନର କେତେକ ନେତା କହିଛନ୍ତି। ଭାରତ ଜାଣିଶୁଣି ପାକିସ୍ତାନକୁ ଅତି ତଳକୁ ନେବା ପାଇଁ ଏଭଳି କାମ କରୁଛି। ସେପଟେ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନି। ଆତ୍ମଘାତୀ ବିସ୍ଫୋରଣ ସମୟରେ ଅନେକ ଲୋକ ଏକାଠି ଥିଲେ, ଆଉ ବିସ୍ଫୋରଣ ହେବା ମାତ୍ରକେ ହିଁ ବହୁ ଲୋକଙ୍କ ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।